ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀ ଥିଲା ସେ ପ୍ରତିଦିନ ନଦୀକୁ ଗାଧୋଇବାକୁ ଯାଉଥିଲା ରାସ୍ତାରେ ଜଣେ ଦରଜିର ଦୋକାନ ଥିଲା ଦରଜୀ ସବୁଦିନେ ହାତୀକୁ ଗୋଟିଏ କଦଳୀ ଖୁଆଇ ଦେଉଥିଲା ଏମିତି ଭାବରେ ଦରଜୀ ଆଉ ହାତୀ ଭିତରେ ଭଲ ବନ୍ଧୁତା ହୋଇଯାଇଥିଲା ଗୋଟିଏ ଦିନ ସବୁଦିନ ଭଳି ହାତୀ ନଦୀକୁ ଗାଧୋଇବାକୁ ଯାଉଥିଲା ସେହିଦିନ ଦରଜୀ କୌଣସି କାମରେ ବାହାରକୁ ଯାଇଥିଲା ଦୋକାନରେ ତା'ର ବଦମାସ ପୁଅ ପଶିଥିଲା ସେ ସେହିଦିନ ହାତୀ ଦ୍ୱାରା ମଜା କରିବାକୁ ଭାବିଲା ସବୁଦିନ ଭଳିଆ ହାତୀ ଯେତେବେଳେ ଦରଜୀ ଦୋକାନରେ ପହଞ୍ଚିଲା ତ ଦରଜୀର ପୁଅ ତାର ସୁଢ଼ରେ ଛୁଞ୍ଚି ଫୋଡ଼ିଦେଲା କଷ୍ଟ ଆଉ ରାଗରେ ହାତୀଟି ସେଠାରୁ ଚାଲିଗଲା କିଛି ସମୟ ପରେ ନଦୀରୁ ଗାଧୋଇବା ସମୟରେ ହାତୀ ନିଜର ଷଣ୍ଢରେ ଅପରିଷ୍କାର ପାଣି ଭର୍ତ୍ତି କରିଲା ପୁଣି ଅପରିଷ୍କାର ପାଣିକୁ ଦରଜିର ଦୋକାନରେ ଯାଇକି ପକାଇଦେଲା ଫଳରେ ଦୋକାନରେ ରଖିଥିବା ସବୁ କପଡ଼ା ଖରାପ ହୋଇଗଲା ଦରଜୀକୁ ଯେତେବେଳେ ଏଇ କଥା ଜଣାପଡ଼ିଲା ତ ସେ ତା'ର ପୁଅକୁ ବହୁତ ଗାଳି କରିଲା ଉପଦେଶ ଖରାପ କାମର ଖରାପ ଫଳ